ଖୋଲିଲା ବଲିଉଡ୍ରେ ଡ୍ରଗ୍ସ ଲିଙ୍କର ଗୁମର। ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଡ୍ରଗ୍ସ ପେଡଲର ଅବଦୁଲ ବାସିତ ଓ ଜୟେଦ ବିଲାତ୍ରାଙ୍କୁ ମୁମ୍ବାଇରେ ଗିରଫ କରିଛି। ରିୟା ଚକ୍ରବର୍ତ୍ତୀଙ୍କ ସହଯୋଗୀ ସାମୁଏଲ ମିରାଣ୍ଡାଙ୍କର ଏହି ଦୁଇ ଅଭିଯୁକ୍ତଙ୍କ ସହ ସମ୍ପୃକ୍ତି। ରିୟାଙ୍କ ଭାଇ ସୋଭିଙ୍କ ନିର୍ଦ୍ଦେଶରେ ଡ୍ରଗ୍ସ କିଣାବିକା ଚାଲିଥିବାର ସୂଚନା। ଆଜି ମୁମ୍ବାଇରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କ ସହଯୋଗୀ ସାମୁଏଲ ମିରାଣ୍ଡାଙ୍କ ପରେ ମୁମ୍ବାଇରୁ ଆଉ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ କାଲି ମୁମ୍ବାଇର ବାନ୍ଦ୍ରାରୁ ଅବଦୁଲ ବାସିତ ପ୍ୟାରିଙ୍କୁ ଗିରଫ କରିଥିଲା ଏବଂ ଆଜି ଏହି ମାମଲାରେ ଜୟେଦ ବିଲାତ୍ରା ନାମକ ଆଉ ଜଣେ ଡ୍ରଗ୍ସ ଡିଲରଙ୍କୁ ଗିରଫ କରାଯାଇଛି। ସାମୁଏଲ ମିରାଣ୍ଡାଙ୍କ ସହ ଏହି ଡ୍ରଗ୍ସ ପେଡଲରମାନଙ୍କର ସମ୍ପର୍କ ଥିଲା। ସୌଭିକ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶରେ ମିରାଣ୍ଡା ଡ୍ରଗ୍ସ କିଣୁଥିବାର ଅଭିଯୋଗ ହୋଇଛି। ମିଳୁଥିବା ସୂଚନା ଅନୁଯାୟୀ ମାର୍ଚ୍ଚ 17ରେ ସୌଭିକ ଚକ୍ରବର୍ତ୍ତୀ ସାମୁଏଲ ମିରାଣ୍ଡାଙ୍କ ସହ ଜାୟେଦ ବିଲାଟ୍ରାଙ୍କ ଯୋଗାଯୋଗ ନମ୍ବରକୁ ସେୟାର କରିଥିଲେ ଏବଂ ତାଙ୍କୁ ଡ୍ରଗ୍ସ ପାଇଁ 10,000 ଟଙ୍କା ଦେବାକୁ କହିଥିଲେ। ସାମୁଏଲ ମିରାଣ୍ଡା ସେଦିନ ପ୍ରଥମ ଥର ପାଇଁ ଜାୟେଦଙ୍କ ସହ କଥାବାର୍ତ୍ତା କରିଥିବାର ଜଣାପଡ଼ିଛି। ମିରାଣ୍ଡା ଏବଂ ଜାୟେଦ ପୂର୍ବରୁ ଡ୍ରଗ୍ସ ବେପାରୀ ବାସିତ ପ୍ୟାରିଙ୍କ ସହ ସମ୍ପର୍କରେ ଥିଲେ। ଏନ୍ସିବି ଅନୁସନ୍ଧାନ ଅନୁଯାୟୀ ସାମୁଏଲ ମାର୍ଚ୍ଚ 2020ରେ ରିୟା ଚକ୍ରବର୍ତ୍ତୀ ଏବଂ ସୌଭିକ ଚକ୍ରବର୍ତ୍ତୀଙ୍କ ପାଇଁ ଡ୍ରଗ୍ସ ସପ୍ଲାଇ କରୁଥିଲେ। Well, the family is definitely having grave doubt that this is not suicide and this is murder. परिवार को बड़ा गंभीर शक है कि शायद ये suicide नहीं, क्योंकि हमारा जो FIR था वो abetment to suicide था, लेकिन अब जिस तरह की बातें आ रही हैं अब लग रहा है कि शायद ये सुसाइड नहीं, abetment to suicide नहीं, बल्कि और गंभीर अपराध शायद मर्डर का है। सुशांत सिंह राजपूत मृत्यु मामला रे ରିୟା ଚକ୍ରବର୍ତ୍ତୀ, ଇନ୍ଦ୍ରଜିତ ଚକ୍ରବର୍ତ୍ତୀ, ସନ୍ଧ୍ୟା ଚକ୍ରବର୍ତ୍ତୀ, ସୌଭିକ ଚକ୍ରବର୍ତ୍ତୀ, ସାମୁଏଲ ମିରାଣ୍ଡା, ଶ୍ରୁତି ମୋଦି ଏବଂ ଅନ୍ୟମାନଙ୍କ ବିରୋଧରେ ଏଜେନ୍ସି ମାମଲା ରୁଜୁ କରିଛି। ବର୍ତ୍ତମାନ ଅବଦୁଲ ବାସିତ ଓ ଜୟନ୍ତଙ୍କ ଗିରଫଦାରୀ ପରେ ସୁଶାନ୍ତ ମୃତ୍ୟୁ ମାମଲାରେ ବଲିଉଡ୍ର ଡ୍ରଗ୍ସ ଲିଙ୍କର ସତ୍ୟତା ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।